ଚବିଶ ମହାଲଢ଼େଇ ପୂର୍ବରୁ ଅସ୍ତବ୍ୟସ୍ତ ବିଜୁ ଜନତା ଦଳ, ଚାଉଳରୁ ନେଇ ଭତ୍ତା ସବୁଠି ଦଳୀୟ ପ୍ରଚାର। ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କୁ ଧରାଉଛନ୍ତି ଶଙ୍ଖ ଚିହ୍ନ ଥିବା ଲିଫ୍ଲେଟ। ଲୋକଙ୍କୁ ବିଜେଡି ମାର୍କା ଲିଫ୍ଲେଟ ବାଣ୍ଟୁଛନ୍ତି ସରକାରୀ କର୍ମଚାରୀ। ପଞ୍ଚାୟତ ଅଫିସରେ ଭତ୍ତା ନେବାକୁ ଆସିଥିବା ହିତାଧିକାରୀଙ୍କ ଭିଡ଼, ରେଜିଷ୍ଟରରେ ଦସ୍ତଖତ ଓ ଟିପ ଚିହ୍ନ ଦେଇ ଭତ୍ତା ଟଙ୍କା ନେଉଛନ୍ତି, ଟଙ୍କା ଗଣି ଦେଉଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ଖାଲି ଟଙ୍କା ନୁହେଁ, ହିତାଧିକାରୀଙ୍କୁ ଧରାଇ ଦିଆଯାଉଛି ଶଙ୍ଖ ଚିହ୍ନ ଛପା ହୋଇଥିବା ଏ ଲିଫ୍ଲେଟ। ଏ ଦୃଶ୍ୟ ହେଉଛି କୋରାପୁଟ କୋଟିଆ ପୁଞ୍ଜ ଟାଉ ପଦର। ନିର୍ବାଚନ ପୂର୍ବରୁ ନିରୀହ ଆଦିବାସୀଙ୍କୁ ଭତ୍ତା ଟଙ୍କା ସହ ବିଜେଡି ଚିହ୍ନ ଥିବା ଲିଫ୍ଲେଟ ଧରାଇ କରାଯାଉଛି ଦଳୀୟ ପ୍ରଚାର। ଆଜି 1000 ଟଙ୍କା ସାର, ଆଗରୁ 500। କୋଟିଆ ପଞ୍ଚାୟତରେ ମଧୁବାବୁ ପେନ୍ସନ୍ ଯୋଜନାରେ 1697 ଜଣ ହିତାଧିକାରୀ ଅଛନ୍ତି। 4 ସ୍ଥାନ କୋଟିଆ, ନେରେଡ଼ି ୱାଲସା, ଗଞ୍ଜେଇ ପଦର ଓ ଟାଉପଦର ଗାଁରେ ପିଓ ଏବଂ ଗ୍ରାମର ଯୋଗାଣ ସେବକ ଉପସ୍ଥିତ ରହି ଭତ୍ତା ଟଙ୍କା ବାଣ୍ଟୁଛନ୍ତି, କିନ୍ତୁ ସରକାରୀ ଯୋଜନାରେ ଦଳୀୟ ପ୍ରଚାର ବାବଦରେ ପଚାରିବାରୁ ଲାଜେଇ ଯାଉଛନ୍ତି ପଞ୍ଚାୟତର ନିର୍ବାହୀ ଅଧିକାରୀ। ଟାଉପଦରେ ବଣ୍ଟା ହେଉଛି, ଆମର କୋଟିଆ ଜିପିର 4 ସେଣ୍ଟର କରାଯାଇଛି, କୋଟିଆ, ଭୁବନ ସିନେରୀ ଆଉ ନେରେଡ଼େବାଲସା, ଟାଉପଦର 4 ଜାଗାରେ ବଣ୍ଟା ହେଉଛି। କେତେ ହିତାଧିକାରୀ ଅଛନ୍ତି କୋଟିଆ ପଞ୍ଚାୟତରେ? ଟୋଟାଲ 1697 ଅଛନ୍ତି। କ'ଣ ଅଛନ୍ତି ବେନିଫିସିଆରି? ହଁ, ପଞ୍ଚାୟତର ପଞ୍ଚାୟତ ଟୋଟାଲି, ହଁ, ତା ଭିତରେ 413 ଜଣ ଅଛନ୍ତି ଆମର ଟାଉପଦରରେ। ଆଜି ଏ ଜାଗାରେ ବଣ୍ଟା ହେଉଛି, ଆଗରୁ 500 ଲେଖା ପାଉଥିଲେ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକ୍ରମେ ଏ ମାସଠାରୁ 1000 ଟଙ୍କା ଲେଖା ପାଉଛନ୍ତି, ଆଉ ଲୋକ ବି ବହୁତ ଖୁସି ଅଟନ୍ତି। ଦେଖନ୍ତୁ, ସରକାର ଯେଉଁ ଯୋଜନା ଦେଲେ ତା ସାଙ୍ଗରେ ପମ୍ପ୍ଲେଟ୍ ଅଛି, ପମ୍ପ୍ଲେଟ୍ରେ ସବୁ କ'ଣ ଲେଖା ହେଇଛି, କ'ଣ ସେମାନେ ଜାଣିପାରିବେ, ସେମାନଙ୍କୁ ସରକାର କ'ଣ ବାର୍ତ୍ତା ଦେଉଛନ୍ତି ସାର୍? ସେ ବାର୍ତ୍ତା ଉପରେ ତ ସେଟା ବିଷୟ ମୁଁ କହିପାରିବି ନାହିଁ। ସାରା ରାଜ୍ୟରୁ ସାମ୍ନାକୁ ଆସୁଛି ଚାଉଳ ନେଉଥିବା ହିତାଧିକାରୀଙ୍କୁ ଶଙ୍ଖ ଚିହ୍ନ ଲାଗିଥିବା ବ୍ୟାଗ୍ ବଣ୍ଟନର ଖବର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଲୋକଙ୍କୁ ମାଗଣାରେ ଚାଉଳ ଯୋଗାଇ ଦେଉଛନ୍ତି ମୋଦି ସରକାର, କିନ୍ତୁ ହିତାଧିକାରୀଙ୍କୁ 2 ଲେଖାଏଁ ବ୍ୟାଗ୍ ଦେଇ ଯୋଜନାର ଶ୍ରେୟ ନେବାକୁ ବିଜେଡିର ଉଦ୍ୟମକୁ ସାରା ରାଜ୍ୟରେ ତୀବ୍ର ବିରୋଧ କରାଯାଉଛି। ଆଉ ଏବେ ବ୍ୟାଗ୍ ପରେ ଭତ୍ତା ହିତାଧିକାରୀଙ୍କୁ ଲିଫ୍ଲେଟ୍ ଦେଇ କରାଯାଉଛି ଦଳୀୟ ପ୍ରଚାର। ଏଥିରୁ ସ୍ପଷ୍ଟ ହେଉଛି 24 ମହାଲଢ଼େଇ ପୂର୍ବରୁ ଭୋଟ୍ ପାଇଁ କେତେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଶାସକ ଦଳ। କୋରାପୁଟ କୋଟିଆରୁ କ୍ୟାମେରା ପର୍ସନ୍ ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।